ମୁକୁନ୍ଦ ଅନା ଇଆଡ଼େ। ହେଲା। So hello guys, welcome to my new vlogs. ଆମେ ପିଲାମାନଙ୍କୁ ଫୋନ୍ କରିକି କିଛି ପ୍ରଶ୍ନ ଉତ୍ତର କିଛି କଲୁ। ତାପରେ ପିଲାମାନେ ବି ଭଲ ଭଲ ଉତ୍ତର ଦେଇଦେଲେ। ଆମକୁ ବହୁତ ଖୁସି ଲାଗିଲା। Thank you my child. ବହୁତ ଦିନ ଆଗରୁ ଗାଇଜ୍, ମୋତେ ପିଲାମାନେ କହିଥିଲେ, "ସାର୍, ଆମେ ଭଲ କ୍ରିକେଟ ଖେଳୁଛୁ, ଆମ ପାଇଁ କିଛି ଜର୍ସି ମଗେଇ ଦିଅନ୍ତୁ।" କିନ୍ତୁ ମୁଁ ଭାବିଲି ସେତେବେଳେ ଛୋଟ ଛୁଆମାନେ କ୍ରିକେଟ ଖେଳୁଛନ୍ତି, ଭଲ ଖେଳୁଥିବେ। ସେଥିପାଇଁ ମୋ ମନରେ କିଛି ଆକର୍ଷଣ ହେଲା। ସେଥିପାଇଁ ମୁଁ ପିଲାମାନଙ୍କୁ ଜର୍ସି ବନେଇଦେଲି ଆଉ ଜର୍ସି ବାଣ୍ଟିବା ପାଇଁ ଆଜି ପିଲାମାନଙ୍କୁ ଫୋନ୍ କରିଥିଲି। ବର୍ତ୍ତମାନ ମୁଁ ଜର୍ସି ବାଣ୍ଟି ଦେଲି ମୋ ଭାଇ ଭଉଣୀମାନେ। ମୋତେ ଏତେ ଖୁସି ଲାଗୁଛି, ମୁଁ ନିଜେ ବି ଭାବି ପାରୁନି ମୋତେ ଏତେ ଖୁସି ଲାଗୁଛି। କାହିଁକିନା ମୁଁ ଛୋଟ ଜିନିଷ ତ କରିଛି, ମାନେ ଛୋଟ କାମ କରିଛି, ଏତେ ବଡ଼ କାମ କରିନି। କିନ୍ତୁ ବହୁତ ଭଲ ଲାଗୁଛି ମୋତେ, ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ କିଛି ତ କରିପାରିଲି ମୋ ଲାଇଫରେ। ମାନେ ମୁଁ ଏମିତି ଭାବୁନି ଯେ ମୁଁ ଗୋଟେ ସେଲିବ୍ରିଟି କି କ'ଣ ବୋଲିକି। ମାନେ ମୋତେ ପିଲାମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତାଙ୍କୁ ଜର୍ସି ବନେଇ ଦେଇଥିଲି। ସେଥିପାଇଁ ଜର୍ସି ମୁଁ ବାଣ୍ଟି ଦେଉଛି ସମସ୍ତଙ୍କୁ। ମାନେ ପ୍ରାୟ 15ଟା, 15 16ଟା ପିସ୍ କହିଥିଲେ। ମୁଁ ସେ 15 16ଟା ପିସ୍ କଲି ଆଉ ସେ ଭିତରୁ କେତେ ପିଲା ଆସିନାହାନ୍ତି। ମୁଁ ଗୋଟେ ଗୋଟେ କରିକି ସମସ୍ତଙ୍କୁ ଜର୍ସି ବାଣ୍ଟି ଦେଲି ଆଉ ଦେଇଦେଲି ବି। ବହୁତ ଭଲ ଲାଗିଲା। Thank you ସମସ୍ତଙ୍କୁ, thank you very much. ଏ ବାବୁଟା ସବୁଠୁ ସ୍ମାର୍ଟ ବାବୁ। ମାନେ କ'ଣ କହିଲେ ବି ହଁ କୁହେ ମୋତେ। ଏ ପିଲାମାନେ ବି ବହୁତ ଭଲ ପିଲାମାନେ। ମାନେ ମୋ କଥା ମାନନ୍ତି ସବୁ କିଛି ସଦାବେଳେ। ମାନେ ସେ କେତେବେଳେ ବି ମୋତେ ମାନେ ଟାଇମ୍ ପାଇଲେ ଫୋନ୍ କରୁଥିବେ। ବହୁତ ଭଲ ଲାଗିଲା। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ। ମାନେ ମୁଁ ଭାବୁନି ଯେ ମୁଁ ଗୋଟେ ସେଲିବ୍ରିଟି। ଏ ଜିନିଷ ଯାକ ମୋତେ, ଏ ଜିନିଷ ଯାକ ମାନେ ଭଲ ଲାଗୁଛି। ଆଗକୁ ଦେଖିବା କ'ଣ ହେଉଛି। ଯଦି ଆଗକୁ ପରିସ୍ଥିତି କ'ଣ ଆସିବ, ସେଟା ତ ମୁଁ କହିପାରିବିନି। ଯାହା ହଉ, ଭଗବାନ ଦୟାରୁ ତ ଏତିକି କାମ କରିପାରୁଛି। Thank you God. ତାପରେ କେତେ ଜଣ ପିଲା ଆସିନଥିଲେ। ତାପରେ ମୁଁ ସେମାନଙ୍କୁ ବି ତାଙ୍କ ମୋ ତରଫରୁ ମାନେ ତାଙ୍କୁ ଦେଇଦେଲି ଡ୍ରେସ୍। କିଛି ସମୟ ଗଲା ପରେ ଆମେ ଆମ ଟିମ୍ ନାଁ ଇଗଲ ଟିମ୍ ଦେଇଥିଲୁ। ଆମ ଟିମ୍ ନେମ୍ ଇଗଲ ଟିମ୍। କିଛି ସମୟ ପରେ "ଇଗଲ ଟିମ୍ କି ଜୟ" କହିକି ଆମେ ଚିଲେଇଲୁ। ତାପରେ କିଛି କଥାବାର୍ତ୍ତା ମୁଁ ତାଙ୍କ ସହିତ କଲି। ତାପରେ ପିଲାମାନଙ୍କୁ ପଚାରିଲି, ଡ୍ରେସ୍ କେମିତି, ଭଲ ଅଛି ନା କ'ଣ ବୋଲି। ଇଏ ମୋ ସାଙ୍ଗ ଜଣେ ମୋ ସହିତ ଆସିଥିଲା, ଯିଏକି କ୍ୟାମେରା ଧରୁଥିଲା। ତାପରେ ଏବେ ଆଉ ଜଣେ ଭାଇ କ୍ୟାମେରା ଧରୁଛନ୍ତି। ତାପରେ ପିଲାମାନଙ୍କୁ ପଚାରିଲି, ବଡ଼ ହେଲେ କ'ଣ ହବ, କ'ଣ ନାହିଁ, ସବୁ କିଛି ପଚାରିଲି। କିଏ କହିଲା ମୁଁ ଆର୍ମି ହେବି, କିଏ କହିଲା ମୁଁ ପୋଲିସ ହେବି, କିଏ କହିଲା ମୁଁ ଅଫିସର ହେବି, କିଏ କହିଲା ଟିଚର ହେବି। ମାନେ ସମସ୍ତେ ଗୋଟେ ଗୋଟେ ଏମ୍ସ ନେଇକି ଅଛନ୍ତି। ସେଥିପାଇଁ ଏମାନଙ୍କର ଫ୍ୟୁଚର ଗାଇଡ୍ ମାନେ ଏମାନେ କ'ଣ ଆଉ କହିବି, ମାନେ ଛୋଟ ଛୁଆମାନେ ନା, ସେଥିପାଇଁ ଏମାନଙ୍କର ଫ୍ୟୁଚର ଆମେ ଏକା ନିଜେ ଗଢ଼ିବା କଥା। କାହିଁକିନା ଛୋଟ ଛୁଆମାନଙ୍କର ତ ଫ୍ୟୁଚର ବାପା ମା ଗଢ଼ନ୍ତି, ସମସ୍ତେ ଗଢ଼ନ୍ତି। କିନ୍ତୁ ଆମେ ବି କେତେବେଳେ ସମୟ ପାଇଲେ ଏମାନଙ୍କୁ କିଛି ଜିନିଷ ଦେଇଦେଲେ ଏମାନେ ଡେଭଲପ୍, ମାନେ ଆଗକୁ ବଢ଼ି ଚାଲିବେ, ମାନେ ଖୁସି ହେବେ, ଯାହା ହଉ ସେ ଭାବିବେ। ତାପରେ ଆମର ଜଣେ ଭାଇ ଆସିଥିଲେ, ସେ ବି ତାଙ୍କୁ କିଛି ବୁଝେଇଲେ। କହିଲେ କି ଯେ ପାଠ ପଢ଼ିବ ଆମ ପରି, ମାନେ ଆମେ ଯେମିତି ଏବେ ଅଛୁ, ମାନେ ଆମେ ତ କିଛି ତ କରୁଛୁ ନା। ସେଥିପାଇଁ ସେ ପିଲାମାନଙ୍କୁ କିଛି ବୁଝେଇଲେ। ବହୁତ ଭଲ ବୁଝେଇଲେ ଗାଇଜ୍, ବହୁତ ଭଲ ବୁଝେଇଲେ। ଯାହା ହଉ, ଧନ୍ୟବାଦ ମୋ ପ୍ରତାପ ଭାଇ। ଆଉ ଆମ ସହିତ ଆସିଥିବାରୁ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବୁଥିଲି ମୁଁ ଜଣେ ଯିବି ବୋଲି, କିନ୍ତୁ ଯାହା ହଉ, ଦୁଇ ଜଣ ଆସିଥିଲେ ମୋ ସହିତ, ମୋତେ ବହୁତ ସପୋର୍ଟ ଦେଲେ। ତାପରେ ପିଲାମାନଙ୍କୁ ବି ବହୁତ ମାନେ ଭଲ ଭଲ ଜିନିଷ ଯାକ କହିଲେ, ଯେମିତିକି ବଡ଼ ହେଲେ ଭଲ କାମ କରିବ, ଏମିତି ବାତ୍ରା ଫାତ୍ରା କି କ'ଣ ଭୁଲବନି। ଯାହା ହଉ, ଆଉ ଥରେ ପ୍ରତାପ ଭାଇକୁ ଧନ୍ୟବାଦ ଦେବି ଆଉ ମୋ ସାଙ୍ଗକୁ ବି ଧନ୍ୟବାଦ ଦେବି। Thank you Pratap ଭାଇ ଆଉ ମୋ ସାଙ୍ଗ, thank you very much. କିଛି ସମୟ ଗଲା ପରେ ଗାଇଜ୍, ଆମେ ହାଟ ବୁଲିଲୁ। ସେଦିନ ହାଟ ହେଉଥିଲା ଶନିବାର ସେଦିନ। ମାନେ ସେଦିନ, ମାନେ ସବୁ ସପ୍ତାହ ହାଟ ହୁଏ ଶନିବାରକୁ ଶନିବାର ସେ ଏରିଆ। ତାପରେ ଆମେ ସେ ଭାଇକୁ, ପନିପରିବା ଭାଇକୁ ପଚାରିଲୁ, କେମିତି କ'ଣ ବିକୁଛ କ'ଣ ବୋଲି। ଭାଇ, ପନିପରିବା ଛୁଇଁ ହେବନି, ସୁନା ରେଟ୍ ପୁଣି। ଏତେ ରେଟ୍ ଯେ କହିବାକୁ ନାହିଁ। ଆମେ ପୁରା କମ୍ କମ୍ ସାମାନ ନେଲୁ, କାହିଁକି ନା ସେଦିନ ଆମର କିଛି ହେବାର ଥିଲା। ମାନେ ଭାବିଲୁ ବିନ୍ସ ନେବୁ କହିକି, ତାପରେ ବିନ୍ସ ନେଇଗଲୁ। ତାପରେ କିଛି ସମୟ ଗଲା ପରେ ସେଠି ହାଟ ବୁଲିଲି। ହାଟ ବୁଲିଲି, ଏତେ ଭିଡ଼ ସେଦିନ ଗାଇଜ୍, କହିବାର ନାହିଁ। ମାନେ ବହୁତ ଭିଡ଼, ଏତେ ଭିଡ଼ ଯେ ଆମେ ଇଆଡ଼େ ସିଆଡ଼େ ହେଇପାରୁନଥିଲୁ। ତାପରେ କିଛି ସମୟ ଗଲା ପରେ ଦେଖିଲୁ ଆମ ସହିତ ଆଉ କିଛି ଭାଇମାନେ ଆସିଛନ୍ତି, ଯେଉଁ ଭାଇମାନେ ଆମ ସହିତ ଆଗରୁ ବି ମିଶିଥିଲେ ଆଉ ଏବେ ବି ଅଛନ୍ତି ସେଇଠି। ମୁଁ ଯେଉଁଠି ଅଛି ସେଇଠି ଅଛନ୍ତି। ଯାହା ହଉ, ଏ ଭାଇମାନେ ଆମ ସହିତ ମିଶିଲେ। ହାଏ ଭାଇମାନେ, ହାଏ ହାଏ କହିଦେଲେ। ତାପରେ କିଛି ସମୟ ପରେ ଆମେ ଗଲୁ, ବୁଲିଲୁ, ତାଙ୍କ ସହିତ ବୁଲିଲୁ, କ'ଣ କଲୁ, ମଜାମସ୍ତି କ'ଣ କଲୁ। ଏ ଯାହା ହଉ, ଆଉ ହାଟ ଯାଇ ଯିବା ପାଇଁ ବି ରାସ୍ତା ନାହିଁ। ଦେଖୁନାହାନ୍ତି, ଯିବା ପାଇଁ ବି ରାସ୍ତା ନାହିଁ, ଛୋଟ ରାସ୍ତା, ଭିଡ଼ ଅଧିକ। ସେ ଭିଡ଼ ଯେ କହିବାର ନାହିଁ। କ'ଣ କରିବା ଆଉ, ଭିଡ଼ ତ ହବ ନା। ମାନେ ଗାଇଜ୍, ସବୁଦିନ ମାର୍କେଟ ହେଉଥିଲେ ଏତେ ଭିଡ଼ ହୁଅନ୍ତା ନାହିଁ, କାହିଁକି ନା ଏଟା ବହୁତ ମାନେ ଏମିତି ଲୋ ଡେଭଲପ୍ ଏରିଆ, ମାନେ ଆମ ଏରିଆ ଅଞ୍ଚଳ ପରି। ସେଥିପାଇଁ ଏବେ ଏ ଭାଇକୁ ଆମେ ପନିପରିବା ରେଟ୍ ପଚାରିଲୁ। ଏ ଭାଇ ବି ସେ ଭାଇ ପରି ଏକା ପନିପରିବା ରେଟ୍ ବି କହିଲା। ମାନେ ଏମିତି କହୁଛନ୍ତି ଯେ ସେ ପନିପରିବା ଛୁଇଁ ଏକା ହଉନି। କ'ଣ କରିବାକୁ? ବୁଲି ସାରିଲା ପରେ କିଣାକିଣି କଲୁ, ତାପରେ ନିଜ ରୁମ୍କୁ ଗଲୁ, ନିଜ ରୁମ୍କୁ ଗଲୁ। ଓକେ, ବାଏ ଗାଇଜ୍, ଏତିକିରେ ମୋର ଭିଡ଼ିଓ ଶେଷ ହେଲା। ଓକେ, ବାଏ, ଟେକ୍ କେୟାର, ଆଉ ସମସ୍ତେ ଭଲରେ ଥାନ୍ତୁ। God bless you, bye.